ଆସନ୍ତୁ ବୁଲିଯିବା ଆମ ପିଲାଦିନର ଗାଁ। ଗାଁ ମାନେ କେବଳ କିଛି ଘର ନୁହେଁ, ଗାଁ ହେଉଛି ଭାବନା ଓ ସ୍ମୃତିର ସ୍ନେହଘର। ସେତେବେଳେ ଜୀବନ କେତେ ସରଳ ଓ ନିର୍ମଳ ଥିଲା। ସକାଳେ ମାଆର ଡାକରେ ନିଦ ଭାଙ୍ଗୁଥିଲା। ଘରେ ବନ୍ଧୁମାନଙ୍କ ସହ ଖେଳିବା, ଧାନ କ୍ଷେତ୍ରରେ ଲୁଚକାଳି ତୁରି, ଗଛ ଚଢ଼ି କଠା କିମ୍ବା ଆମ୍ବ ତୋଳିବା, ପୋଖରୀରେ ଝାମ୍ପ ଦେଇ ମଜା କରିବା, ସବୁକିଛି ଏବେ ସ୍ମୃତି ହୋଇ ରହିଗଲା। ସନ୍ଧ୍ୟାବେଳେ ଚକରେ ବସି ଦାଦା ଅଜାଙ୍କ ଗପ ଶୁଣିବାର ମଜା ଅଲଗା ଥିଲା। ବିଦ୍ୟୁତ୍ ନଥିଲେ ମଧ୍ୟ ଚାନ୍ଦିନୀ ରାତିରେ ଖେଳିବାର ଆନନ୍ଦ କେତେ ସୁନ୍ଦର। ପର୍ବପର୍ବାଣୀ ଆସିଲେ ନୂଆ ବସ୍ତ୍ର, ପିଠାପଣା, ଗାଁରେ ହସ ଓ ଖୁସିର ମହଲ। ମୋ ପିଲାଦିନର ଗାଁ ମୋତେ ଶିଖାଇଥିଲା ସରଳତା, ଭଲ ପାଇବା ଓ ସମ୍ପର୍କର ମୂଲ୍ୟ। ସେଇ ଦିନଟା ଫେରି ଆସିବ ନାହିଁ, କିନ୍ତୁ ସ୍ମୃତି ଗୁଡ଼ିକ ସଦା ହୃଦୟରେ ଜୀବନ୍ତ ରହିବ। ଆପଣମାନଙ୍କୁ ଆମ ଗାଁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।